नमस्कार मॉर्निंग बॉस को स्वागत मु स्मृति लग्ना नजर पकाइबा हेडलाइंस उपरे गजपति रे बढुची सबुज जहर कारबार अडबारु 418 केजी 700 ग्राम गंजे जबत जरीबस्तारे ब्रह्मपुर हेउथला चालन छ गिरफ गुमर खोलिबो कि गेस्ट हाउस फोरेंसिक जांच परे सिल हला छराफुल रहितबा रूम नंबर 201 पुलिस हाथरे आउ एक सीसीटीवी फुटेज फेब्रुआरी 1 तारीख रे रिमांड आवेदन द सुनाणी आज वर्षर प्रथम मन की बात कार्यक्रम दिन 11टा समय देशवासी को संबोधित करिवे प्रधानमंत्री रेडियो माध्यम रे रखिबे मनर कथा केन्द्रापड़ा हटहटा योजना बोर्ड उपाध्यक्ष संजय दास वर्मा पट्टामुंडाई अंचल में दलय शोभा को जाता समय घेरिले चाषी जाहिर कले असंतोष प्रतिश्रुति मिलवा पर छाड़े बात बिवाद पर महांगे पवार देखा प्रताप 2016 शेष सेतुर उद्घाटन कर चर्चा महांगा डबल मर्डर प्रश्न पचारे खोलुनी मंत्री मुहासपटे गस्त को बीजेपी विरोध एवं बाइडेन का प्रशासन में भारतीय वंशोद्भव दबदबा बाइडेन प्रशासन में पुणि दुई भारतीय वंशज सामिल पुरुषों तुलन में भारतीय वंशज महिला मिलू गुरुत्वपूर्ण पदवी संपूर्ण खबर को आसीबा गजपति जिला अणबारु विपुल परिमाण गंजे जबत कर पेट्रोलिंग समय 418 केजी 700 ग्राम गंजे जबत तेरे घटन दुईट गाड़ी को पुलिस जबत कर छह जन गिरफ होती गिरफ अभियुक्त माने गुणपुर सुधीर साहू एस दुर्गा प्रसाद के संजीव हरियाणा राज्यर राम कुमार राजवीर एवं ओकिल सिंह बोली जमापड़ अड़बा थाना बालीबंध छक निकट में पुलिस पेट्रोलिंग करुला ए समय दुईट माल बोझे गाड़ी रे जरी बस्तार मांडीमेरा अंचल ब्रह्मपुर चालन होता सबुज जहर झराफुल मर्डर घटना उपर उठुना सस्पेन्स भुवनेश्वर धर्म विहार गेस्ट हाउस रूम नंबर 201 को सिल कर पुलिस सेपटे झराफुल और तार पुरुष बंधु खाइबाक जाइथिबा होटल रो सीसीटीवी फुटेज पुलिस हाथ में लगी गेस्ट हाउस रूम नंबर 201 सिल जांच परे सिल कला फोरेंसिक टीम भुवनेश्वर धर्म विहार गेस्ट हाउस रे पुलिस रो स्पेशल स्क्वाड झराफुल निजर पुरुष बंधु सह राति बिताइथिबा एही होटल रे छानबीन करिछि फोरेंसिक टीम सह स्पेशल स्क्वाड जाजपुर पुलिस एवं कमिश्नरेट पुलिस रो एक मिलित टीम होटल रे चढ़ाउ करबा सह सेमाने रहितिबा 201 नंबर रूम को सील करिछि तदंत सरिबा परे सबकिछि जणा पड़िबो बोली कहिछन्ति तदंतकारी अधिकारी अभिका मु अभिका एमदी कंक्लूसिव किसी आपण कहि पर सर सेपोट सहयोगी शेखर को अरेस्ट करै छी अभिका इन्वेस्टिगेशन कंटिन्यू करू छी आमे किदी कंक्लूसिव जिस पर पहुंचा फिंगरप्रिंट दे जण कर ना ओकार केते जण कर मन अभिया सेडा किसी कहि परबिन आपण को छरा फुल मृत्यु रहस्य रो खोली छी आउ एक फर्द पुलिस हातरे लागी छी आउ एक सीसीटीवी फुटेज एही वीडियो रे उभय लिंगराज स्टेशन निकट रे थिबा एक होटल को बिरयानी खाइबा को जाउथिबार दृश्य सामना को आसी छी होटल रो मालिक स्वीकार करिछंती सेमाने सेदिन तांको होटल को खाइबा को आसी थिले किंतु झरा फुल असुस्थ अनुभव करिबारु किछि खाइ नथिबा से कहिछंती खाली एतिकि नुहे झरा फुल सेही स्थान रे बांती करिथिबा कथा होटल मालिक कहिछंती राकेश स्वयं आगुरु होटल को आसंती पिला हिसाब रे बहुत भलो सेदिन सीए आउ तांको से जो झियो झरा स्वयं सीए आसी थिले ठीक अच्छे प्रथम आसिक राकेश स्वयं आसिक मो होटेल पहुँचले कहले गोटे बिरयानी नेबी गोटे बिरयानी आनले झीओ को बिरयानी कथा पचारा बेलू झीओ मना करदे कहला मुझे खाइबि ना आते बड़े झीओर पेट काटूला आ झीओ से कांदुड़ मांदुड़ हो बसला राकेश स्वयं खाइले तापर कि समय पर बांती कले राकेश स्वयं उठिक खाया तरह उठिक जा पा दे ठीक अच्छे पा देलापर सी कांदुड़ मांदुड़ हेले बसिले पखापाखि से आसी मो होटेल को 12:20 सेपटे मृतदेह अणा जाइथिबा स्कूटी एवं अभियुक्त राकेश रो सहयोगी को खोजुछि पुलिस सेथिपाई जाजपुर पुलिस रो एक टीम भुवनेश्वर एवं कटक रो विभिन्न स्थान रे चढ़ाउ करिछि जाजपुर पुलिस अभियुक्त राकेश को रिमांड रे नेबाकु करिथिबा आवेदन रो सुनानी आसंता फेब्रुआरी 1 रे हेबो
ଗତ 26 ତାରିଖ ଦିନ ଅଭିଯୁକ୍ତ ରାକେଶ ଓ ତାର ସହଯୋଗୀ ଝରା ଫୁଲର ମୃତଦେହକୁ ଯାଜପୁରର କୁଆଖିଆ ନିକଟରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ତେବେ ଏବେ ସୁଦ୍ଧା ଝରା ଫୁଲଙ୍କ ମୃତ୍ୟୁ କେମିତି ହେଲା ତାର ରହସ୍ୟ ଖୋଲିନାହିଁ। ଯାଜପୁରର ପରମେଶ୍ୱର ବେଉରିଆଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅଗଷ୍ଟ ନ୍ୟୁଜ୍। ଆଜି ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରସଙ୍ଗ ଉପରେ ରେଡିଓ ମାଧ୍ୟମରେ ମନର କଥା ରଖିବେ ମୋଦି। ତେବେ ଏହା ଏକ ପ୍ରଧାନମନ୍ତ୍ରୀଙ୍କ 73ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାରେ ହଟହଟା ହେଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦଳୀୟ କାର୍ଯ୍ୟକ୍ରମରେ ସେ ଶୋଭାଯାତ୍ରାରେ ଯାଉଥିବା ବେଳେ ତାଙ୍କୁ ଘେରିଛନ୍ତି ଚାଷୀ ଆଉ ଚାଷୀଙ୍କ ରୋଷର ଶିକାର ହୋଇଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ। ଶେଷରେ ଚାଷୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ବାଟ ଛାଡ଼ିଛନ୍ତି। କିଏ ମନ୍ତ୍ରୀ, ରଣେନ୍ଦ୍ର ନା ସଞ୍ଜୟ? କିଏ ଚଳାଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ? ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା? ପୂର୍ବରୁ ପଶ୍ଚିମ ଆଉ ଉତ୍ତରରୁ ଦକ୍ଷିଣ ସବୁଠି ଏବେ ମଣ୍ଡିରେ ପଡିଛି ଧାନ। ନା ମଣ୍ଡିରୁ ଧାନ ଉଠୁଛି ନା ଚାଷୀ ପଇସା ପାଉଛନ୍ତି। ଚାଷୀ ଚିନ୍ତାରେ ଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଖୋଦ ମନ୍ତ୍ରୀ ରଣେନ୍ଦ୍ର ଓରଫ ରାଜା ସ୍ୱାଇଁ। ଆଉ ଏପଟେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର। ଆଉ ଯେଉଁଠି ହଟହଟା ହୋଇଛନ୍ତି ଖୋଦ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ରାଜନଗର ଗସ୍ତ ସମୟରେ ତାଙ୍କୁ ଘେରିଥିଲେ ଚାଷୀ, ଧାନ ମଣ୍ଡିରେ ଧାନ ନ ଉଠିବା ପାଇଁ ମାଗିଲେ ଜବାବ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବିଜେଡିର ଶୋଭାଯାତ୍ରା ଚାଲିଥିବା ବେଳେ ମୁଣ୍ଡରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। କେବଳ ପ୍ରତିବାଦ କରୁନାହାନ୍ତି, ବରଂ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କୁ ଘେରିଛନ୍ତି। ଆଉ ଚାଷୀଙ୍କ ପ୍ରତିବାଦରେ ନାକେଦମ ସଞ୍ଜୟ। ଶେଷରେ ଗାଡ଼ିରୁ ଓହ୍ଲାଇଲେ ଆଉ ଚାଷୀଙ୍କ ଧାନ ଉଠିବା ପାଇଁ ସେ ନିର୍ଦ୍ଦେଶ ଦେଇଥିବାର ପ୍ରତିଶ୍ରୁତି ପରେ ଚାଷୀ ବାଟ ଛାଡ଼ିଥିଲେ। ତେବେ ଧାନ ଉଠିବା ପାଇଁ ସଞ୍ଜୟଙ୍କ ଏପରି ନିର୍ଦ୍ଦେଶ ସତରେ ଥିଲା ନା ଏହା ଏକ ବାହାନା, ତାକୁ ନେଇ ଉଠିଛି ପ୍ରଶ୍ନ। ବର୍ତ୍ତମାନ ଯୋଉ ଆମର କେନ୍ଦ୍ରାପଡ଼ା ଦୃଷ୍ଟିର ବର୍ତ୍ତମାନ ସେଠି ମଣ୍ଡି ଖୋଲା ହେଇଛି ଯେ ଆମେ ଚାଷୀ ଯେତେ ଧାନ ଦେଇପାରୁନୁ, ଆଉ ରାଜନଗରରେ ବି ସେଠି ବି ଧାନ ଦେଇପାରୁନୁ, ଆଉ ଆମେ ତ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟରେ କିଛି ପାଇପାରିଲୁନୁ, ଆଉ ଏଇଟା କଥା ଗର୍ଦ୍ଧପୁର ବ୍ଲକରେ ବି କିଛି ନାହିଁ, ଆଉ ଆମେ ଚାଷୀ ବିରୋଧ କରୁଛୁ ବାଧ୍ୟ ହେଇକିରି, ଆଉ କ'ଣ କରିବୁ? ମଣ୍ଡି ଯେତେବେଳେ ଟୋକନ୍ ଦେଉଛି, ଟୋକନ୍ ସୁବିଧା ସୁଯୋଗ ପହଞ୍ଚାଇ ପାରୁନି, ଯାହାଫଳରେ ଚାଷୀ ସମସ୍ୟା ଘେରରେ ପଡ଼ୁଛନ୍ତି ଯେ ଚାଷୀ ଧାନ ଦେଇପାରୁନାହାନ୍ତି। ଏହାକୁ ନେଇ ଆଜି ସଞ୍ଜୟ ଦାସ ବର୍ମା ଆସିଥିଲେ ପଟ୍ଟାମୁଣ୍ଡି ଅଞ୍ଚଳକୁ, ସେଥିପାଇଁ ଆମେ ତାକୁ ବିରୋଧ କଲୁ। ଗୋଟେ ଯୋଡ଼େ ସୋସାଇଟିରେ ଯେଉଁ ଅବ୍ୟବସ୍ଥିତ ହେଇଛି ତାକୁ ନିଜେ ମୁଁ ଗ୍ରାଉଣ୍ଡରୁ ସର୍ଭେ କରିଛି ଏବଂ ନିର୍ଦ୍ଦେଶ ଦେଇଛି ଆଜି ସନ୍ଧ୍ୟା ସୁଦ୍ଧା ଯାହା ଧାନ ଯେଉଁ ମଣ୍ଡିରେ ଅଛି ସବୁ ଧାନ ସଂଗ୍ରହ କରାଯିବ ଏବଂ ବ୍ୟବସ୍ଥିତ ଭାବରେ ଧାନ ସଂଗ୍ରହ ବ୍ୟବସ୍ଥା ତ୍ରୁଟିଶୂନ୍ୟ ଭାବରେ କିଭଳି ହେବ ସେଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ହିଡ଼ ମୁଣ୍ଡରେ ଚାଷୀ, ଧାନ ମଣ୍ଡିରେ ଚାଷୀ, ବର୍ଷକର ଅମଳ ଧାନ ବିକ୍ରି କରିନପାରି କାନ୍ଦୁଛି ଚାଷୀ। ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟା ନେଇ ଚାଷୀ କରିଛନ୍ତି ହଲ୍ଲାବୋଲ, ଆଉ ଏପଟେ କେନ୍ଦ୍ରାପଡ଼ାରେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ନିର୍ଦ୍ଦେଶ ଚାଷୀଙ୍କୁ ବୋକା ବନାଇବା ପାଇଁ ନୁହେଁ ତ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଉ କିଛି ସମୟ ପରେ ଆରମ୍ଭ ହେବ ଟୁର୍ ଦେ ଏକାମ୍ର ସାଇକ୍ଲୋଥନ୍। ତେବେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଗ୍ରୁପ 50 କିଲୋମିଟର ଦୌଡ଼ିବେ, ଅନ୍ୟ ଗ୍ରୁପ 26 କିଲୋମିଟର ଦୌଡ଼ିବେ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ସୁଶାନ୍ତ ଆମ ପ୍ରତିନିଧି ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏ କାର୍ଯ୍ୟକ୍ରମର କ'ଣ ରୂପରେଖ ରହିଛି ଏବଂ କିଏ କିଏ ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ? ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଆଉ କିଛି ସମୟ ଅପେକ୍ଷା, ଆଉ କିଛି ସମୟ ପରେ ଯେଉଁ ଟୁର୍ ଦେ ଏକାମ୍ର ରହିଛି, ଏକାମ୍ର ଯେଉଁ ସାଇକ୍ଲୋଥନ୍ ରହିଛି, ଏହା ଆରମ୍ଭ ହେବାକୁ ଯିବ। ମୁଁ କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି ଯେଉଁ ରୁଟ୍ ମ୍ୟାପ୍ଟି ରହିଛି ଦେଖେଇବେ। ଏଥିରେ ତ ଆପଣ ଯେଉଁ ସୂଚନା ଦେଉଥିଲେ କି ଯେଉଁ ଦୁଇଟି ଭାଗରେ ବିଭକ୍ତ ହୋଇଛନ୍ତି ଟିମ୍ ଏବଂ 500 ସାଇକ୍ଲିଷ୍ଟ ଏଥିରେ ଭାଗ ନେଇଛନ୍ତି। ପ୍ରଥମଟି ରହିଛି 50 କିଲୋମିଟର ରୁଟ୍, ଯେଉଁଟାକି ଆପଣଙ୍କର ଯେଉଁ କଳିଙ୍ଗ ଷ୍ଟାଡିୟମ୍ରୁ ଆରମ୍ଭ ହେବ, ରସୁଲଗଡ଼ ଛକ ଦେଇ ରବି ଟକି ସ୍କୋୟାର ଦେଇ ସିଧାସଳଖ ସେମାନେ ଧଉଳି ଶାନ୍ତି ସ୍ତୂପ ଯାଏଁ ଯେଉଁ ସାଇକେଲିଂ କରିକି ଯିବେ, ଯେଉଁ
ସାଇକ୍ଲିଷ୍ଟ ମାନେ ଆସିଛନ୍ତି, ସେମାନଙ୍କର ଗୋଟେ ଗ୍ରୁପ୍ ରହିଛି, ଅନ୍ୟ ଗୋଟେ ଗ୍ରୁପ୍ ରହିଛି ଯେଉଁଟାକି କଳିଙ୍ଗ ଷ୍ଟାଡିୟମରୁ ବାହାରିବେ ଜୟଦେବ ବିହାର ଛକ ଦେଇ ଏବଂ ରସୁଲଗଡ଼ ଛକ ଦେଇ ସେମାନେ ଯେଉଁ ରବି ଟକି ସ୍କୋୟାର ଯେଉଁ ରହିଛି ମୁକ୍ତେଶ୍ୱର ଟେମ୍ପୁଲ ସେ ସ୍ଥାନକୁ ଯିବେ। ତେଣୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗର ଯେଉଁମାନେ ରହିବେ ସାଇକ୍ଲିଷ୍ଟ ସେମାନେ 50 କିଲୋମିଟର ରୁଟ୍ ରହିଛି ତାଙ୍କର ସାଇକ୍ଲିଷ୍ଟ ସେମାନେ ସାଇକେଲିଂ କରିବାକୁ, ସେହିପରି ଅନ୍ୟ ଯେଉଁଟା ଗ୍ରୁପ୍ ରହିଛନ୍ତି ସେମାନେ 26 କିଲୋମିଟର ସାଇକେଲିଂ କରିବେ, ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ କରି ରବି ଟକି ସ୍କୋୟାର ଯାଏଁ ଯିବେ। ଆପଣଙ୍କୁ କ୍ୟାମେରା ପର୍ସନଙ୍କୁ ମଧ୍ୟ ଅନୁରୋଧ କରିବି, ଦେଖିପାରୁଥିବେ ବର୍ତ୍ତମାନ ସାଇକ୍ଲିଷ୍ଟ ମାନେ ଯେଉଁ ରହିଥିଲା 500 ଜଣ ସାଇକ୍ଲିଷ୍ଟ ଏଥିରେ ଯୋଗ ଦେବେ, ସମସ୍ତେ ପ୍ରାୟ ଆସି ପହଞ୍ଚି ଗଲେଣି ଏବଂ ଯେଉଁମାନେ ରହିଛନ୍ତି ଅତିଥି ମଧ୍ୟ ଆସିକି ଷ୍ଟେଜ୍ରେ ପହଞ୍ଚି ଗଲେଣି। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ସ୍ପୋର୍ଟସ ସେକ୍ରେଟାରୀ ବିଶାଲ ଦେବ, ତା ସହିତ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ପୂର୍ବତନ ଏମ୍ପି ତଥା ଓଲିଉଡ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯିବ ଏବଂ ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି 500 ଜଣ ସାଇକ୍ଲିଷ୍ଟ, ତାଙ୍କ ଭିତରୁ କିଛିଟା ଗ୍ରୁପ୍ ରହିଛନ୍ତି ଯେଉଁଟାକି 50 କିଲୋମିଟର ଯାଏଁ ସାଇକେଲିଂ କରିକି ସେମାନେ ଧଉଳି ଶାନ୍ତିସ୍ତୂପ ଯାଏଁ ଯିବେ। ଅନ୍ୟ ଗୋଟେ ଗ୍ରୁପ୍ ରହିଛି ଯେଉଁଟାକି 26 କିଲୋମିଟର ସାଇକେଲିଂ କରିବେ, ସେମାନେ ଯାଇକି ମୁକ୍ତେଶ୍ୱର ଟେମ୍ପୁଲ ପାଖରେ ପହଞ୍ଚିବେ। ଆମ ସହିତ ଅର୍ଗାନାଇଜର ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ସାଇକ୍ଲୋଥନ୍ ହେଉଛି ଏଟାରେ କ'ଣ ଆବଶ୍ୟକ ପଡ଼ିଲା ଏବଂ ମାନେ ଏହାର ଉପକାରିତା କ'ଣ ରହିଛି? ସାଇକେଲିଂ କରିବାର ବର୍ତ୍ତମାନ ଯେଉଁ ବ୍ୟସ୍ତବହୁଳ ଜୀବନରେ ସାଇକେଲିଂ କରିବାର ଗୋଟେ ମଣିଷ ପାଇଁ କେତେ ଆବଶ୍ୟକତା ରହିଛି? ଆଜ୍ଞା, ତ ଏଇ ସାଇକ୍ଲୋଥନ୍ କରିବାର ରିଜିନ୍ ଏହା ହେଲା କି ଯେତେବେଳେ ଲକଡାଉନ୍ ହେଲା ତ ବହୁତ ଲୋକ ମାନେ ଘରେ ବସିଥିଲେ, ତ ଧୀରେ ଧୀରେ ଲୋକ ସାଇକେଲିଂ କରିବା ଅଭ୍ୟାସ କଲେ, ଗାଡ଼ି ଯାଉନଥିଲା, ତ ଧୀରେ ଧୀରେ ସାଇକେଲିଂ ତ ଲକଡାଉନ୍ ଉଠିଗଲାଣି, ସେ ସାଇକେଲ ଗୁଡ଼ା ଲୋକ ଘରେ ହିଁ ପକାଇଦେବେ। ତ ଆମେ ଯଦି ଏମିତି ଗୋଟେ ବ୍ୟବସ୍ଥା କରିପାରିବା କି ଲୋକମାନେ ସେଇ ସାଇକେଲ ନେଇକି କେମିତି ହେଉଛି ମନ୍ଦିର ବୁଲି ଯାଇପାରିବେ, କେମିତି ନିଜ ପାଖ ଏରିଆ ଜାଣିପାରିବେ, ତ ସେଥିପାଇଁ ଆମେ କହିଲୁ କି ଭୁବନେଶ୍ୱର ଗୋଟେ ଏରିଆ ଭିତରେ ଆମେ ଯଦି ଗୋଟେ ପ୍ରପର୍ ଗୋଟେ ରାସ୍ତା ବନେଇବା ଯେଉଁଥିରେ କି ଲୋକମାନେ ଗୋଟେ ମନ୍ଦିର ମାଳିନୀ ସହର ଜାଣିପାରିବା ହିସାବରେ, ତ ସେମାନେ ସକାଳୁ ବାହାରିବେ ପୁରା ମନ୍ଦିର ମନ୍ଦିର ବୁଲିକି ପୁଣି ଆସିକି ନିଜ ଘରେ ପହଞ୍ଚିବେ। ଏଥିରେ କ'ଣ ହେବ ନା ଆମର ଟୁରିଜିମ୍କୁ ବି ପ୍ରମୋଟ୍ ହେବ, ତା ସହିତ ନିଜର ହେଉଛି ବଡି ବି ଫିଟନେସ୍ ବି ରହିବ। ତ ସେଇଥିପାଇଁ ଆମର ଏ ଟୁର୍ ଡେ ଏକାମର ପ୍ଲାନ୍ ହିଁ ସେଥିପାଇଁ କି ଆମେ ଟୁରିଜିମ୍ ସାଇଟ୍ ପ୍ରମୋଟ୍ କରିବା ସହିତ ସାଇକେଲିଂ ବି ପ୍ରମୋଟ୍ କରିବାକୁ ଚାହୁଁଛୁ। ଆଚ୍ଛା, ଆଉ ଗୋଟେ କଥା, ବର୍ତ୍ତମାନ ତ ମହାମାରୀ କରୋନା ସମୟ ଦେଇ ଆମେ ଗତି କରୁଛୁ, ତେଣୁ ଏହି ସମୟରେ ଯେହେତୁ ଏଇଟା ଆୟୋଜନ କରାଯାଇଛି, ବିଶେଷ ଭାବରେ କ'ଣ କେମିତି ଯେହେତୁ 500 ଜଣ ସାଇକ୍ଲିଷ୍ଟ ଯୋଗଦାନ କରିଛନ୍ତି, କ'ଣ କ'ଣ ସେଫ୍ଟି ମେଜର୍ ସବୁ ଆପଣ ମେଣ୍ଟେନ୍ କରୁଛନ୍ତି? ଆଜ୍ଞା, ଆମର ହେଉଛି ଆମରି ତରଫରୁ ଆମେ ଆମର କାଉଣ୍ଟର ଲଗାଇଛୁ, ଯେଉଁଥିରେ କି ଯେତେବେଳେ ଆପଣ ଦେଖିପାରୁଥିବେ ରାସ୍ତାରେ ଆସିଲା ବେଳକୁ ହିଁ ଆମେ ସାନିଟାଇଜର ବ୍ୟବସ୍ଥା କରୁଛୁ, ତା ସାଙ୍ଗରେ ଥର୍ମାଲ୍ ସ୍କାନିଂ ବ୍ୟବସ୍ଥା ହୋଇଛି, ତା ସହିତ ସାଇକେଲମାନଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଆମ ରେଜିଷ୍ଟ୍ରେସନ କାଉଣ୍ଟର ପାଖରେ ବି ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଥିଲା। ଆଉ ବହୁତ ବଡ଼ ଏରିଆ ଅଛି ଯେଉଁଥିରେ ଆମେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିଛୁ, ସାନିଟାଇଜେସନ୍ ମାସ୍କିଂ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି ସେଥିରେ, ତ ସେଥିପାଇଁ କିଛି ଅସୁବିଧା ହେବ ନାହିଁ। ନିଜେ ଏବେ ସ୍ମୃତି ଲଗ୍ନା ଦେଖୁଥିଲେ, ଇଏ ଥିଲେ ଅର୍ଗାନାଇଜର, ସେ କହିବା କଥା ଯେ ଯେଉଁ ବ୍ୟସ୍ତବହୁଳ ଜୀବନରେ ମଣିଷ କିଛି ସମୟ ବାହାର କରିପାରିନଥିଲା ଏବଂ ଯାହା ସହିତ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ଚାଲିଥିଲା ସେହି ସମୟରେ ଘରେ ବସି ରହୁଥିଲା, ସେହିସବୁ ବସରେ ଯେଉଁ ରହିଥିଲା ସାଇକେଲିଂ ପୂର୍ବରୁ ଲୋକ କରୁଥିଲେ, ତାଙ୍କ ଭିତରେ ଯେଉଁ ଆଗ୍ରହ କମିଯାଇଥିଲା ସେ ଆଗ୍ରହ ପୁଣି ଆଉଥରେ ଜନ୍ମେଇବା ପାଇଁ ଏ ଯେଉଁ ସାଇକ୍ଲୋଥନ୍ ଆୟୋଜନ କରାଯାଇଛି। ମୁଁ କ୍ୟାମେରା ପର୍ସନଙ୍କୁ ମଧ୍ୟ ଅନୁରୋଧ କରିବି, ଦେଖନ୍ତୁ ଅର୍ଗାନାଇଜର ଯେଉଁ କଥାଟି କହିଥିଲେ, ଯେତେବେଳେ ଯେହେତୁ ଏଇଟା ମହାମାରୀ କରୋନା ସମୟରେ ହେଉଛି, ବିଭିନ୍ନ ସେଫ୍ଟି ମେଜର୍ସ ମଧ୍ୟ ଏଥିପାଇଁ ମାନୁଛନ୍ତି, ବିଶେଷ ଭାବରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଯିଏ ବି ଏଣ୍ଟ୍ରି କରୁ ପ୍ରଥମେ ସାନିଟାଇଜ୍ କରାଯାଉଛି। ତା ସହିତ ଅନ୍ୟ ଗୋଟେ କଥା ରହୁଛି ଯେ ଯେତେବେଳେ ସେମାନେ ସାଇକେଲିଂ କରିବେ, ତାଙ୍କ ଭିତରେ ଯେଉଁ ରହିଛି ସାମାଜିକ ଦୂରତା, ଯେହେତୁ ଆମେ ମହାମାରୀ କରୋନା ସମୟରେ ଦେଇ ଗତି କରୁଛୁ, ତେଣୁ ଯେଉଁ ମାସ୍କ ପିନ୍ଧିବା, ତା ସହିତ ସାନିଟାଇଜ୍ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ସେଇ ଯେଉଁ 3ଟି ନିୟମ ରହିଛି, ସେ 3ଟି ନିୟମକୁ ମାନିକି ମାନେ ଯେଉଁ ସାଇକେଲ ସାମ୍ନାକୁ ଆସୁଛି ବା ଫିଟ୍ ରହିବା କଥା ସାମ୍ନାକୁ ଆସୁଛି, ଏ ଭିତରେ ମଧ୍ୟ ସାଇକ୍ଲିଂ କରିବା ସବୁଠୁ ବଡ଼ ଆହ୍ୱାନ ବୋଲି କୁହାଯାଉଛି। ଆପଣ ସ୍ପୋର୍ଟସ୍ ସେକ୍ରେଟାରୀ ବିଶାଲ ଦେବଙ୍କ କଥା କୁହନ୍ତୁ, ବା ଟୁରିଜିମ୍ ମିନିଷ୍ଟର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଅଭିନେତା ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଏହାକୁ ନେଇକି ଯେଉଁମାନେ ଯୋଗ ଦେଇଛନ୍ତି ବା ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି? ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, କିଛି ସମୟ ପୂର୍ବରୁ ଆମେ ଯେଉଁମାନେ ସାଇକ୍ଲିଷ୍ଟ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନଥିଲୁ, ସେମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ବିଶେଷ ଭାବରେ ଯେଉଁମାନେ 50 କିଲୋମିଟର ଯାଏଁ ଯେଉଁ ସାଇକେଲିଂ କରିବେ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ କହିବା କଥା ଆମେ ସମସ୍ତଙ୍କୁ ମାନେ ଯେଉଁ ବ୍ୟସ୍ତବହୁଳ ଜୀବନରେ ମାନେ ଏମିତି ସକାଳୁ ନିଜର ସୁସ୍ଥ ନିମନ୍ତେ ମାନେ ଇଏ କରିବା ଦରକାର, ସାଇକେଲିଂ କରିବା ଦରକାର। ଆମ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛି, ଏଇ ଯେଉଁ ଗ୍ରୁପ୍ଟି ରହିଛି, ଏଇ ଗ୍ରୁପ୍ ମାନେ ଏଠୁ ବାହାରିକି ସେମାନେ ଧଉଳି ଶାନ୍ତିସ୍ତୂପ ଯାଏଁ ଯିବେ, ଯାହାକି 50 କିଲୋମିଟର ସାଇକେଲିଂ ସେମାନେ କରିବେ। ଆମ ସହିତ କିଛି ଜଣ ସାଇକେଲିଷ୍ଟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, 50 କିଲୋମିଟର ବର୍ତ୍ତମାନ ଆପଣ ସାଇକେଲିଂ କରିକି ଯିବେ ଫେରିବେ, ଆଉ ପ୍ରଥମ କଥା ହେଉଛି ବ୍ୟସ୍ତବହୁଳ ଜୀବନରେ ଆମର ଫିଟନେସ୍ ପାଇଁ ସାଇକେଲିଂର ଗୁରୁତ୍ୱ କେତେ ରହିଛି? ବର୍ତ୍ତମାନ ଯେ ପେଡିକ୍ କରୋନା ପାଇଁ ଯେଉଁଟା ଚାଲିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ସାମ୍ ଅଫ୍ ଦାର୍ସ ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍ ଦେ ଆର୍ ଟେକିଂ ଲଟ୍ ଅଫ୍ ଇନିସିଏଟିଭ୍
and promoting the cycle. It is a positive things for good for health, good for the environment and good for the societies our also. कितने उत्साहित हो चुके हैं? बहुत मात्रा है, वो मतलब मोर देन 200%. Everybody is telling 100%. No, this is 200%. Day by day, gradually we are improving our performance and improving our target also. आप किसी जन मध्य साइकिलिस्ट हो चुके हैं? हम टैंकर से आलोचना करें। कौन कोई व्यक्ति हैं? कितने उत्साहित हो चुके हैं? साइक्लोथन में या साइकिलिंग करीबा हम उन बेस्ट बोलो जीवन हम कितने आवश्यक हैं? मु बहुत खुशी अच्छे साइकिलिंग कले आम समस्ते फिटनेस रहा आम भुवनेश्वरवासी एत उत्सित उत्साहित अच्छा समस्त बहुत बहुत भल लगुच कहीं साइकिलिंग कले आम सबुद मतलब खुशी रहा हृष्टपुष्ट रहा आम आप जानी आम प्रत्येक रविवार दिन मिनिमम 25 किलोमीटर आम साइकिलिंग करुचु आम एयरपोर्ट कलोनी सभ्यवृंद आउ प्रत्येक रविवार दिन साइकिलिंग कर सुस्थरे अच्छु आ बहुत खुशी अच्छु जय जगन्नाथ नेतृत्व स्मृति लग्न मुझे बर्तमान कैमेरा पर्सन को अनुरोध करी सीधा सड़क दृश्य देखा चाहिए बर्तमान आप देखिपे कैप्टेन दिवशंकर मिश्र और सिद्धांत महापात्र सहित विशाल देव समस्त बर्तमान उस्थित अच्छा ये जो साइक्लोथन टी आरंभ किपर से व्यक्ति आप देखिपे से हाथ में फ्लाग रही है और फ्लाग ये करके बर्तमान आरंभ करा जाए कि समय अपेक्षा कर साइक्लोथन आरंभ हो स्मृति लग्न सूचना पाई सुशांत जो भाव में कहते कि समय अपेक्षा साइक्लोथन आरंभ हो 500 रु अधिक जोग देखते साइक्लिस्ट एवं कार्यक्रम रे दुई भाग में विभक्त करा जाइछि गोटे 50 किलोमीटर रो एवं अन्यटी होउछि 26 किलोमीटर रो सेभले गजपति रे दिनक दिन बढ़ी चलिछि गंजे व्यापार जहाँपाई गजपति रु गंजे कारबार मूलोत्पाटन करने जारी रही ऑपरेशन ग्रीन हंट मोहना पुलिस पक्षर शनिवार चांदीपुट पंचायत तरामाळ गाँ अंचल चढ़ाव करा जायतिला प्राय 40 एकर ऊर्ध जमि में हजार हजार संख्यार गंजे गछ को काटी पोड़ी नष्ट करा जाउछि यहार आनुमानिक बजार मूल्य प्राय 40 कोटी टंका हेबो ए सूचना देछन्ते मोहना आईआईसी सुजित नायक विवाद रे छंदी हेबा परे मंत्री प्रताप जेना को शक्ति प्रदर्शन 2016 मसीहारु शेष होइतिबा सेतु को उद्घाटन करी एबे चर्चा को आसीछंती मंत्री सपटे मंत्री को विरोध रे 302 भली संगीन दफा थिबा बेले पुलिस केमिति तांको सुरक्षा देले बोली प्रश्न करिछंती विरोधी एठी जणे जे मारिची मणीस मारिची जहा ठै दाग पडिची से केमिति एठी गेस्ट हि आसुचे पुढ़ी विवाद रे राज्य सरकार को पावरफुल कैबिनेट मिनिस्टर प्रताप जेना प्रश्न पचारिले मुहरे तुंटी सभारे गर्जिले हेले बूम देखिले केमिति हेउछंती आईन मंत्री प्रताप जेना देखो महांगा डबल मर्डर घटना रे विवाद को आसीछंती खुद मंत्री प्रताप जेना एतलारे 13 नंबर अभियुक्त भावे दर्शा जाइछि प्रताप जेना को आ मंत्री को विरोध रे लागिछि 302 भली संगीन दफा हेले जाय पुलिस मंत्री को नैनी तदंत परिसर आ एपडे ही दृश्य को देखु विवाद को आसीबा परे महांगारे खुद मंत्री प्रताप जेना को शक्ति प्रदर्शन महांगे जति की उन्नति मूलक काम होउछि विकास होउछि सेथिरे कड़ा सुरक्षा व्यापक पुलिस फोर्स मध्य 2016 रु चालू होइतिबा सेतु को उद्घाटन करिछंती मंत्री आ ये दृश्य हेउछि महांगा थाना सम्मुख बीजेपी नेता कुलमणि बराल ओ दिव्य सिंह बराल हत्याकांडर अभियुक्त मानको गिरफ दाबी बीजेपी रे प्रतिवाद जहां विरोध रे संगीन अभियोग तांको पुलिस केमिति सुरक्षा देउछि बोली प्रश्न करिछंती बीजेपी नेता वो मृतकंक परिवार सदस्य मुख्य आसामी को एपर्यंत जे सरपंच स्वामी मुख्य आसामी से एपर्यंत अरेस्ट हेना आमर दाबी एवं मंत्री को मध्य परिसर तदंतर परिसरभुक्त करा जाय नाही
କେଉଁଥିପାଇଁ ଗଣତନ୍ତ୍ରର ରାଷ୍ଟ୍ରରେ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ ନା ଆଇନ ମନ୍ତ୍ରୀଙ୍କ ପାଇଁ ଗୋଟେ ଆଇନ ସାଧାରଣ ଜନତାଙ୍କ ପାଇଁ ଗୋଟେ ଆଇନ ଆମେ ଏଇ କଥାଟା ବୁଝିପାରୁନୁ ଆମକୁ ଟିକେ ବୁଝେଇଲେ ଏଇଟା ଭଲ ହୁଅନ୍ତା ପୋଲିସ ତଦନ୍ତ ଠିକ୍ସେ କରୁନି ଡିଜି ମହୋଦୟ 10 ଦିନର ସମୟ ନେଇଥିଲେ ଏଠି ପୋଲିସ କହିଥିଲା ଏଠି ନିଜେ ମନ୍ତ୍ରୀ କହିଥିଲେ ଯେ ମୁଁ ୟା ପାଇଁ ମୁଁ ନିଜେ ଧ୍ୟାନ ଦେବି କ'ଣ ଧ୍ୟାନରେ ଆପଣ ନିଜେ ଯାଉନାହାନ୍ତି ଆପଣଙ୍କୁ ଲାଜ ଲାଗୁନି ମନ୍ତ୍ରୀ ପଦରେ ବସିଛନ୍ତି ଆପଣ ନୈତିକତା ଦୃଷ୍ଟିରୁ ଆପଣ ନିଜ ତରଫରୁ ନିଜେ ଇସ୍ତଫା ଦେଇଦେବା କଥା କେମିତି ଆଜି ଯାଏଁ ମନ୍ତ୍ରୀ ପଦରେ ଅଛନ୍ତି ଏଠି 5Tର ସରକାର କଥା କହୁଛନ୍ତି ଏଠି ସରକାର ନବୀନ ବାବୁ ମୋ ସରକାର ସ୍ୱଚ୍ଛ ସରକାର କଥା କହୁଛନ୍ତି ଏଠି କେଉଁଠି ସ୍ୱଚ୍ଛତା ଅଛି କିନ୍ତୁ ମନ୍ତ୍ରୀ ଏ ଯେଉଁ ପ୍ରୋଗ୍ରାମ କରିଛନ୍ତି ଆକ୍ଚୁଆଲି ସେ ଯେଉଁ ଅଛି ଏବେ ବି ଆମେ କହୁଛୁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଛନ୍ତି ମନ୍ତ୍ରୀ ଏ କେସ୍କୁ ଦବାଇବା ପାଇଁ ଏ ଯେଉଁ ପ୍ରୋଗ୍ରାମ୍ଟି କରିଛନ୍ତି କୁସୁପୁର ପୋଲ କୁସୁପୁର ପୋଲ ଆଜ୍ଞା 2016 ସମ୍ପୂର୍ଣ୍ଣ ହୋଇଛି ମନ୍ତ୍ରୀ ଆଗରୁ କରିପାରିଥାନ୍ତେ ବା ପରେ ବି କରିପାରିଥାନ୍ତେ କିନ୍ତୁ ଜାଣି ଶୁଣିକରି ଏହାକୁ ଗୋଟେ ଚାପ ସୃଷ୍ଟି କରିବା ପାଇଁ ପୋଲିସ ଉପରେ ଏବଂ ମହାଙ୍ଗା ନିର୍ବାଚନ ମଣ୍ଡଳୀର ସାଧାରଣଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଆଜିର ଏ ଉଦ୍ଘାଟନୀ ଭଳିକି କରୁଛନ୍ତି ମହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦକୁ ଆସିଥିଲେ ଖୋଦ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ପିଏ ବାପି ବିଶ୍ୱାଳ ଏବଂ ତାଙ୍କର ସହଯୋଗୀ ପ୍ରଫୁଲ୍ଲ ବିଶ୍ୱାଳ ବିବାଦକୁ ଆସିବା ପରେ ଆଜି ମହାଙ୍ଗାରେ ସେତୁ ଉଦ୍ଘାଟନ ନାଁରେ ଶକ୍ତି ପ୍ରଦର୍ଶନ କରିଥିଲେ ପ୍ରତାପ ଜେନା ଆଉ ବିରୋଧୀଙ୍କୁ କରିଥିଲେ ସମାଲୋଚନା ଯାହାର ଜବାବ ରଖିଥିଲେ ବିରୋଧୀ କାହାକୁ ବାଡ଼େଇବା କାହାକୁ ଆଖି ଦେଖେଇବା କାହା ବିରୁଦ୍ଧରେ ଖବରକାଗଜରେ ବାହାର କରିଦେବା ଇଏ ହଉଛି ତାଙ୍କର କାମ ସେମାନେ ଚାହାନ୍ତି ମାଙ୍ଗାରେ ବିକାଶ ନ ହେଉ ପୋଲର କିଛି ଉଦ୍ଘାଟନ କରିବା ନଥିଲା ଯେତେବେଳେ ଏଫଆଇଆର୍ରେ ତାଙ୍କ ନାଁ ଆସିଲା ସେ ନିଜେ ତାକୁ କିଭଳି ଭାବରେ ଗୋଟେ ଲୋକଙ୍କ ଚକ୍ରରେ ଦେଖିବାକୁ ପଡ଼ିବ ଯେ ମୁଁ ମାଙ୍ଗାରେ ପପୁଲାର ଏବଂ ତିନି ମାଲାରେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି ଯେ ମୋତେ ବର୍ତ୍ତମାନ ମାଙ୍ଗା ଲୋକ ମଧ୍ୟ ଚାହୁଁଛନ୍ତି କୌଣସି ଜାଗାରେ ଆପଣ ଦେଖିଛନ୍ତି ଯଦି ଜଣଙ୍କ ନାଁରେ ଏଫଆଇଆର୍ ହୁଏ ମର୍ଡ଼ର କେସ୍ ସେ ଆସି ପୋଲିସ ସାହାଯ୍ୟରେ ସଭା କରିବେ ଏବଂ ନିଜେ ଆସି ପୋଲିସ ସାହାଯ୍ୟରେ ସଭା କରୁଛନ୍ତି ଆଠରୁ ଦୁଃଖଦାୟକ କ'ଣ ଥାଇପାରେ ଯଦି ସାଧାରଣ ଲୋକ ନାଁରେ ଗୋଟେ ଏଫଆଇଆର୍ ହେବ ସେ ଘରୁ ବାହାରିବନି ଏବଂ ସେ ନିଜ ତାକୁ ଏତେ ଥର ରେଡ୍ କରାଯିବ ଯେ ସେ ଗାଁ ଛାଡ଼ି ପଳେଇ ଯାଇଛନ୍ତି ମହାଙ୍କା ଡବଲ ମର୍ଡର ଘଟଣାରେ ବିବାଦରେ ମନ୍ତ୍ରୀ ପ୍ରତାପ ଜେନା ବିଜେପିର ଦୁଇ ନେତାଙ୍କୁ ହତ୍ୟା କରିବା ଭଳି ସଂକୀର୍ଣ୍ଣ ଅଭିଯୋଗ ରହିଛି ମନ୍ତ୍ରୀଙ୍କ ନାଁରେ ମନ୍ତ୍ରୀଙ୍କ ଛବି ମଳିନ ପରେ ଛବି ସୁଧାରିବା ପାଇଁ ପ୍ରତାପଙ୍କର ଆଜି ଏହା ଥିଲା ଶକ୍ତି ପ୍ରଦର୍ଶନ ବୋଲି ମହାଙ୍ଗାରେ ଆଲୋଚନା ହେଉଛି ମହାଙ୍ଗାରୁ ଶିବାନୀ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଆସନ୍ତା ଫେବୃୟାରୀ 1 ତାରିଖରୁ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲାଯିବ ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଆସିଡିଏସ୍ର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ତେବେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡ୍ଲାଇନ୍ ହିସାବରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ମାସର 25 ଦିନ ଖୋଲିବ ସକାଳ 9ଟାରୁ 11ଟା 2 ଘଣ୍ଟା ଧରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲାଯିବ ପିଲାଙ୍କ ଭିତରେ 6 ଫୁଟର ଦୂରତାକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୁଲେଟିନ୍ କୁ ଏଇଠି ରଖିବା ବିଦାୟ ଦିଅନ୍ତୁ ନମସ୍କାର